ଭଞ୍ଜନଗର ବିଜେଡି ପକ୍ଷରୁ ଆଜି ଭଞ୍ଜନଗର ବ୍ଲକ ଗୋଲାପଡ଼ା ପଞ୍ଚାୟତରେ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରା ଗୋଲାପଡ଼ା ପଞ୍ଚାୟତର ଗୋଲାପଡ଼ା, ଆଗୁଲପଡ଼ା, ଗୋପୀନାଥପୁର, ନୀଳାଦ୍ରପୁର, ନାରାୟଣସାହି, ନାରାୟଣପାଟଣା ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆୟୋଜିତ ପଥପ୍ରାନ୍ତ ସଭାରେ ବିଜେଡି ବ୍ଲକ ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ଶ୍ରୀ ଆରୁଖ ବିଜେଡି ସରକାର ଅମଳରେ ହୋଇଥିବା ବିଭିନ୍ନ ଲୋକାଭିମୁଖ ଓ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ କହିଥିଲେ। ବିଶେଷ କରି ଉପାନ୍ତ ଇଲାକାରେ ରହିଥିବା ଗ୍ରାମଗୁଡ଼ିକ ମୁଖ୍ୟ ସୂତ୍ରରେ ସାମିଲ ହେବା ପାଇଁ ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଥିବା ସେ ପ୍ରକାଶ କରିଥିଲେ। ପ୍ରମୁଖ ନଦୀ ନାଳରେ ସେତୁ ନିର୍ମାଣ କରି ଉପାନ୍ତ ଅଞ୍ଚଳକୁ ସମ୍ପର୍କର ସେତୁରେ ଯୋଡ଼ାଯାଇଥିବା ସେ ପ୍ରକାଶ କରିଥିଲେ। ଘୁମୁସର ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ରଦେବୀ ଓ ଜଗନ୍ନାଥ ମନ୍ଦିରର ରୂପାନ୍ତରଣରେ ସାମିଲ କରାଯାଇଥିବା ସହ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାରେ ଗ୍ରାମାଞ୍ଚଳର ଉନ୍ନତି ସମ୍ପର୍କରେ ଜନସାଧାରଣଙ୍କୁ ଆଲୋକପାତ କରିଥିଲେ। ଏଥିରେ ବହୁ ବିଜେଡି ନେତା ଓ କର୍ମୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଘୁମୁସର ମହକ। ପଡ଼ା ପଞ୍ଚାୟତ ଆଜି ସବୁ ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସଂଯୋଗୀକରଣ କରାଯାଇଛି। କାରଣ ଗମନାଗମନ ହେଉଛି ମୁଖ୍ୟ ସମସ୍ୟା। ଗମନାଗମନର ଉନ୍ନତି ହେଲେ ହିଁ ଆମ ଅଞ୍ଚଳର ସାମାଜିକ ଆର୍ଥିକ ଉନ୍ନତି ହେଇପାରିବ।